କ'ଣ ପାଇଁ ତୁ ତତେ ଯେଉଁ ରଷ୍ଟିଂ କରୁଛନ୍ତି କ'ଣ ଭଲ ଲାଗୁଛି? ଭଲ ଲାଗୁନି ନା, ତ ସେଥିପାଇଁ ମୁଁ କହୁଛି ତୁ ରଷ୍ଟିଂ କରୁଛନ୍ତି ଲୋକମାନେ ତତେ, କିନ୍ତୁ ତୁ ସୁଧୁରୁନୁ। ପୁଣି ଗୋଟେ ପରେ ଗୋଟେ ଭିଡ଼ିଓ ତ ଛାଡ଼ୁଛୁ, ତାପରେ ଲବ ଭାଇଙ୍କ ନାଁରେ ଉଲଟା ସିଧା ତେଢ଼ା କଥାବାର୍ତ୍ତା କରୁଛୁ, ତ ତତେ କ'ଣ ଭଲ ଲାଗୁଛି? ଜଣେ ଭାଇ ଆଗକୁ ଯାଉଛି, ତାକୁ ତ ସାହାଯ୍ୟ କରିପାରୁନି, ତୁ କ'ଣ ପାଇଁ ବିଭିନ୍ନ ପ୍ରକାର କଥା କହୁଛୁ? ଏଗୁଡ଼ା ଭଲ କଥା କି? ତୁ ନିଜେ କଥା ତୋ ବିବେକକୁ ମାନେ ମାନେ ତୁ ପଚାରେ ଯେ ମୁଁ ଯେଉଁଟା କରୁଛି ଠିକ୍ କରୁଛି କି। ଲବ ଭାଇଙ୍କ ନାଁରେ ଯେଉଁ ବିଭିନ୍ନ ପ୍ରକାର କଥା କହିଛୁ, ତୋ ବିବେକକୁ ଥରେ ପଚାରିକି ଦେଖ, ଆଉ ଭାବିକି ଦେଖ ବି ମଧ୍ୟ। କ'ଣ ଭାବୁଛୁ ତୁ କିରେ ଭାଇ, ଲବ ଭାଇଙ୍କ ନାଁରେ ତୁ କହିଦେଉଛୁ? ସେ ଗରିବରୁ ଧୀରେ ଧୀରେ ଆଗକୁ ଗଲେ, ତୁ କ'ଣ କ'ଣ ବଡ଼ ଧନୀଟା ନା କ'ଣ? ଧୀରେ ଧୀରେ ସେ ଆଗକୁ ଯାଉଛନ୍ତି, ଆଗକୁ ଆହୁରି ଯିବେ, ଇଣ୍ଡୋନେସିଆରେ ବର୍ତ୍ତମାନ ଅଛନ୍ତି, ହେଲା। ତୁ ଏଭଳି ଉଲଟା ତେଢ଼ା କଥାବାର୍ତ୍ତା କରନି, କିଛି ଲାଭ ନାହିଁ। ତୋତେ ଯେଉଁ ରଷ୍ଟିଂ କରୁଛନ୍ତି ଯେଉଁ ଭାଇମାନେ, ତୋତେ କ'ଣ ଭଲ ଲାଗୁଛି? ତୋତେ ଭଲ ଲାଗୁଛି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଏଇଭଳି କାମ କରନି, ବୁଝିପାରୁଛୁ ତ? ମୁଁ ତୋ ନାଁ ତ ମୁଁ ଜାଣିନି, ନହେଲେ ନାଁ ନେଇକି କହିଥାନ୍ତି। ତୋ ନାଁ କ'ଣ ଗରିବ ଚ୍ୟାନେଲ ନାଁରେ ଖୋଲିଛୁ ୟୁଟ୍ୟୁବ ଚ୍ୟାନେଲ, ତ ମୁଁ ଆଉ ଅଧିକା କିଛି କହିବିନି, ତୋ ପାଇଁ ବୋଲି ଖାଲି ଭିଡ଼ିଓଟି ବନେଇଲି। ତ ଆଉ ଏମିତି କରନା ରେ ଭାଇ, ଲବ ଭାଇଙ୍କୁ ଆଗକୁ ବଢ଼େଇବାକୁ ଚେଷ୍ଟା କର, ବୁଝିପାରୁଛ ନାହିଁ? ତାକୁ ହାରା ସେଇଭଳିଆ କର ନାହିଁ। କ'ଣ ପାଇଁ ବୁଝିପାରିଲୁ? ତୋ ପାଇଁ ବୋଲି ଖାଲି ଛୋଟ ଭିଡ଼ିଓଟି ମୁଁ ବନେଇଛି, ତତେ କହିଦେଉଛି ଆଉ ଭାଇ ଏଇଟା କରନି। କାହିଁ କରୁଛୁ କହିଲୁ? କ'ଣ ମିଳୁଛି ଏଥିରୁ?